ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଚିଲିକା ମା କାଳିଜାଇଙ୍କ ମନ୍ଦିର ମଧ୍ୟ ଅଛି, ଏ ଭିତରେ ଅଛି, ଦେଖିପାରୁଥିବେ। ମୁଁ ଟ୍ରେନ୍ରେ ଆସିବା ସମୟରେ ଭିଡ଼ିଓ କରିଛି, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ହେଉଛି। ତା ଭିତରେ ମା କାଳିଜାଇ ଅଛନ୍ତି, ଲୋକମାନେ ବହୁତ ସଂଖ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଦେଖିପାରୁଥିବେ ଚାରିଆଡ଼େ ସେ ଜଳ ହିଁ ଜଳ। ଆପଣ ଯଦି କେବେ ଆସନ୍ତି ମା କାଳିଜାଇଙ୍କୁ ଦର୍ଶନ କରି ଯାଆନ୍ତୁ। ଦେଖିପାରୁଥିବେ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଥାନ୍ତି। ଥ୍ୟାଙ୍କ ୟୁ।